ବନ୍ୟା କମିଛି, ଦୁର୍ଦ୍ଦଶା ବଢ଼ିଛି। ପାଣି ଘେରରେ ସିଲଭର ସିଟିର ତଳିଆ ଅଞ୍ଚଳ, ରାସ୍ତା ପାଲଟିଛି ସୁରକ୍ଷିତ ସ୍ଥାନ। କଟକରେ ବନ୍ୟା ଦୁର୍ଦ୍ଦଶା, ଏ ହେଉଛି ଧବଳେଶ୍ୱର ଘାଟ ନିକଟର ଦୃଶ୍ୟ। ବନ୍ୟା ପାଣି ଏଠାରେ ପ୍ରାୟ କମିଗଲାଣି, କିନ୍ତୁ ବଢ଼ାଇ ଦେଇଛି ଏମାନଙ୍କର ଚିନ୍ତା। ଘରେ ପାଣି ପଶି କାହାର ଦାମୀ ଆସବାବପତ୍ର ନଷ୍ଟ ହୋଇଯାଇଛି ତ କାହାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜି ଯାଇଛି, ଆଉ କାହାର ଲକର୍‌ରେ ପଶିଛି ପାଣି। ଘରୁ ପାଣି କାଢ଼ିବା ଏବେ ପାଲଟିଛି ମୁଣ୍ଡ ବିନ୍ଧାର କାରଣ। ପାଣି ଚାରି ଦିନ ହେଇଗଲା, ଯେ ଚାରି ଦିନ ହେଲା ଅଛୁ, ଏ ଉପରେ ରହୁଛୁ, ଆଉ ତା ପିଣ୍ଡାରେ ଟିକେ ବସୁଛୁ। ଘରେ ଆଉ କିଛି ଆମର ନାହିଁ, କିଛି ସବୁ ଯାଇଛି, କିଛି ଡକ୍ୟୁମେଣ୍ଟରୁ ଧରିକି ଯେ ଖାଇବା ଜିନିଷରୁ ଧରି ଲୁଗାପଟା ଧରି ଆଉ କିଛି ଆମର ନାହିଁ। ପାଣି ଏତେ ଜୋର ସୋ ଆସିଲା ଯେ ଏମାନେ ବାହାରିପାରେ, ମୁଁ ପଶିକିରି ଏମାନେ ଟଣାଟଣି କରିକିରି ବାହାରକୁ ପଦାକୁ ବାହାର କଲି, ଆଉ ଘରୁ ଜିନିଷ କିଛି ନେଇପାରିନୁ। ଏମିତି ପାଣି ଆସିଲା ଯେ ଆମେ ଆଉ ଜିନିଷ କିଛି ନେଇପାରିନୁ, ଯାହା ଅଛି ସେଇଆ, ସେଇ ଅଟା ଫଟା ସିଲିଣ୍ଡର ହେରିକା ସବୁ ତଳେ ପଡ଼ିକିରି, ଗ୍ୟାସ୍ ନାହିଁ, ଅଟା ଗୁଡ଼ାକ ସବୁ ଲୋକସାନ ପାଣି ପଶିଯାଇଛି, ଚାଉଳ କୁଇଣ୍ଟାଲ ଚାଉଳ ସିଏ ପାଣି ପଶିଯାଇଛି, ସବୁ ଲୋକସାନ ହେଇଯାଇଛି। ନୁଗା ଡକ୍ୟୁମେଣ୍ଟ ଗୁଡ଼ା ଏଇ ସବୁ ଇଏ ଏଇଠି ଆହୁରି ଡକ୍ୟୁମେଣ୍ଟ ଶୁଖେଇଛି। ମହାନଦୀ ଓ କାଠଯୋଡ଼ିରେ ବନ୍ୟା ଜଳ କମିଛି ସତ, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଆଜିକୁ ଚାରିଦିନ ହେବ ବନ୍ୟା ଜଳ ଘେରରେ ରହିଛି ଅନେକ ଘର। ଧବଳେଶ୍ୱର ଗଡ଼ାରେ ରହୁଥିବା 70ରୁ ଉର୍ଦ୍ଧ ପରିବାର ଏବେ ବି ପାଣି ଘେରରେ ଅଛନ୍ତି, ମାତ୍ର ପ୍ରଶାସନ ସେମାନଙ୍କୁ କୌଣସି ସୁବିଧା ବା ସାହାଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମେ ତିନି ଦିନ ହେଲା ପାଣିରେ ରହିଛୁ, ଆମେ ଖଟ ଉପରେ ଜିନିଷପତ୍ର ସବୁ ଅସୁବିଧା ନଷ୍ଟ ହୋଇଯାଇଛି, ଆମେ ଦୁଇ ଫୁଟ ତିନି ଫୁଟ ଘର ଭିତରେ ପାଣି ପଶିଯାଇଛି, ଆମେ ଖଟ ଉପରେ ବସିଛୁ, ଖାଦ୍ୟ ଜିନିଷ ବି ଆମେ କିଛି ପାଇନୁ। ଏଠି ଘର ଆମେ ଅଛୁ 40-50 ଘର ଅଛୁ, ହେଲେ ଆମେ ଯୌତକ ପାଣିରେ ଅଛୁ, ଆମେ କିଛି ସୁବିଧା ପାଉନୁ। ଆମ ଛୁଆମାନଙ୍କୁ ବି ମେଡିସିନ ପତ୍ର ବି କିଛି ଆମେ ପାଉନୁ। ଆମର ଯିଏ ବନ୍ଧୁବାନ୍ଧବ ଅଛନ୍ତି, କିଏ ଦୂରରୁ ଆସିକି ଦେଉଛନ୍ତି, ଖାଉଛନ୍ତି, ଆମେ ଖାଉଛୁ, ନହେଲେ ଆମେ କିଛି ସୁବିଧା ପାଉନୁ ଏଠାନୁ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଏଯାଏଁ ସରକାରୀ ସହାୟତା ପହଞ୍ଚି ନଥିବା ବେଳେ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ବାରବାଟୀ ବିଧାୟକ ଏବଂ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।